ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସେହି ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ ତାହାର ଆପଣ ଗୋଟେ ସ୍କ୍ରିନ୍ସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏହି କଣ୍ଟେଷ୍ଟର ବେଶୀ ଜାଣିବାର ଅଛି ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଟେ ଏମର୍ଜେନ୍ସି ଡାଏଟ୍ ପ୍ଲାନ୍, ଯେଉଁଟା ଆମକୁ ଓଜନ କମେଇବାରେ ସାହାଯ୍ୟ କରେ ଏବଂ ଆମ ପେଟ ବହୁତ ଜଲ୍ଦି ଗୋଟିଏ ଦିନରେ କମିଯାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ହେଉଛି ଏଇ ଏମର୍ଜେନ୍ସି ଡାଏଟ୍ ପ୍ଲାନ୍। ଏମର୍ଜେନ୍ସି ଡାଏଟ୍ ପ୍ଲାନ୍ଟା ଜେନେରାଲି ଯେଉଁମାନଙ୍କର ବାହାଘର, ବ୍ରତଘର କିମ୍ବା କୌଣସି ପ୍ରକାର ଫଙ୍କସନ୍ ଥାଏ ଏବଂ ସେମାନେ ପତଳା ହେବାକୁ ଇଚ୍ଛା କରିଥାନ୍ତି କିନ୍ତୁ ସେହି ସମୟରେ ତାଙ୍କ ପାଖରେ ଟାଇମ୍ ନଥାଏ ସେମାନେ ଏକ୍ସରସାଇଜ୍ କରିବା ପାଇଁ କିମ୍ବା ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାରରେ ପତଳା ହେବା ପାଇଁ। ତ ଏଇ ଭିଡ଼ିଓଟା ଖାସ୍ ସେହି ଲୋକମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଅଧିକା ଏକ୍ସରସାଇଜ୍ କରିବା ପାଇଁ। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଡାଏଟ୍ ପ୍ଲାନ୍ଟା କେବଳ ଜୁସ୍ ପାଣି ଉପରେ ନିର୍ଭର କରିଛି। ସେଥିପାଇଁ ଏହି ଜୁସ୍ ଓ ପାଣିକୁ ଯଦି ଆପଣ ଗୋଟେରୁ 2 ଦିନ ଯାକେ ପିଉଛନ୍ତି ତାହେଲେ ଆପଣ ଆ ରେଜଲ୍ଟ ପାଇଥାନ୍ତି। ଆପଣ ୟା ରେଜଲ୍ଟ ପାଇଲା ପରେ ଆପଣ ଆକୁ ଫର୍ଦର କଣ୍ଟିନ୍ୟୁ କରିପାରିବେ, ନହେଲେ ଆପଣଙ୍କର ଅକେଜନ୍ ସରିଲା ପରେ ତାକୁ ବନ୍ଦ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନରେ ରଖିବେ, କେବେ ହେଲେ ଏହି ଡାଏଟ୍ ପ୍ଲାନ୍ରେ ମିଠା ଖାଦ୍ୟ ଜମା ବି ଆଡ଼୍ କରିବେ ନାହିଁ। ଯେପରି ଆପଣ ଯଦି କୌଣସି ପ୍ରକାର ଜୁସ୍ ପିଉଛନ୍ତି ସେଥିରେ ଚିନି ପକାଇବେ ନାହିଁ, ମହୁ ପକାଇବେ ନାହିଁ କିମ୍ବା ସୁଗର ଫ୍ରି ପକାଇବେ ନାହିଁ, ତାହେଲେ ଯାଇକି ଆପଣଙ୍କର ଏହି ଡାଏଟ୍ ପ୍ଲାନ୍ଟା କାମ ଦେଇଥାଏ। ତ ଡାଏଟ୍ ପ୍ଲାନ୍ର ଫାଷ୍ଟ ଜିନିଷ ହେଉଛି ସକାଳ 8ଟା ବେଳେ ଆପଣଙ୍କୁ ଗୁନଗୁନା ପାଣି କିମ୍ବା ନଖ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇକି ଆପଣଙ୍କୁ ଗୋଟେ ଗ୍ଲାସ୍ ପିଇବାର ଅଛି। ହେଲେ ଆପଣଙ୍କର ଡାଇଜେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଡାଏଟ୍ ପ୍ଲାନ୍ର ଫାଷ୍ଟ ଷ୍ଟେପ୍ ମଧ୍ୟ ହୋଇଥାଏ। ଆପଣଙ୍କର ଡାଏଟ୍ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍ ହେଉଛି ଆପଣ 10ଟା ବେଳେ ଗୋଟେ ଗ୍ଲାସ୍ ପାଣି ସହିତ ଆପଣ କମଳା ରସ କିମ୍ବା ସେଉ ରସ ପିଇପାରିବେ। ହେଲେ ଆପଣଙ୍କର ଏନର୍ଜି ଲେବଲ୍ ବଢ଼ିଥାଏ ଏବଂ କୌଣସି ବି କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି। ତୃତୀୟ ଜିନିଷ ହେଉଛି ଆପଣ 12ଟା ବେଳେ ଗୋଟେ କପ୍ ଗ୍ରୀନ୍ ଟି ପିଇପାରିବେ। ହେଲେ ଏଇଟା ଆପଣଙ୍କୁ ଆହୁରି ଏନର୍ଜି ଦେଇଥାଏ ଏବଂ ଆପଣଙ୍କ ଥକା ଯଦି ଲାଗୁଥିବ ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏହି ଡାଏଟ୍ ପ୍ଲାନ୍ଟା କଲେ ଆପଣ ଖୁସିରେ ରହିଥାନ୍ତି ଏବଂ ଆପଣଙ୍କ ଓଜନ ବହୁତ ଜଲ୍ଦି ମଧ୍ୟ କମିଯାଇଥାଏ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କୁ ଗୋଟେ ବେଳେ ଗୋଟେ ଗ୍ଲାସ୍ ପାଣି ସହିତ ଗୋଟେ ଗ୍ଲାସ୍ ଗାଜର ରସ ପିଇବାର ଅଛି। ଏଇଟା ପିଇଲେ ଆପଣଙ୍କୁ ଅଧିକା ଏନର୍ଜି ମିଳିଥାଏ, ଆପଣଙ୍କ ପେଟ ଭର୍ତ୍ତି ରହିଥାଏ ଏବଂ ଆପଣଙ୍କର ଓଜନ କମିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ଆପଣଙ୍କୁ 3ଟା ବେଳେ ଗୋଟେ ଚାହା ପିଇବାର ଅଛି ଯେଉଁଟା ଆପଣଙ୍କୁ ପସନ୍ଦ। ଯେପରି ଯଦି ଆପଣଙ୍କୁ ନାଲି ଚାହା ପସନ୍ଦ ତାହେଲେ ଆପଣ ନାଲି ଚାହା ପିଇପାରିବେ,
ଯଦି ଆପଣଙ୍କୁ ଲେମ୍ବୁ ଚା ପସନ୍ଦ ତାହେଲେ ଆପଣ ଲେମ୍ବୁ ଚା ପିଇପାରିବେ, ନହେଲେ ଆପଣଙ୍କୁ ଯଦି ଗ୍ରୀନ୍ ଟି ପସନ୍ଦ ଗ୍ରୀନ୍ ଟି ପିଇପାରିବେ, ନହେଲେ ଆପଣଙ୍କୁ ଯଦି କ୍ଷୀର ଚା ପସନ୍ଦ ତାହେଲେ କ୍ଷୀର ଚା ମଧ୍ୟ ପିଇପାରିବେ। କିନ୍ତୁ ଚାହା ପିଲାବେଳେ ଆପଣ ମିଠା କିମ୍ବା ଚିନି ଜାତୀୟ ଖାଦ୍ୟ ଜମା ବି ବ୍ୟବହାର କରିବେ ନାହିଁ। ତ ଏଇଟା ଥିଲା ଆମ ପଞ୍ଚମ ଜିନିଷ। ଷଷ୍ଠରେ ଆପଣ ପାଞ୍ଚଟା ବେଳେ ଗୋଟେ ଗ୍ଲାସ୍ କୌଣସି ପ୍ରକାର ନ୍ୟାଚୁରାଲ୍ ଜୁସ୍, ନ୍ୟାଚୁରାଲ୍ ଜୁସ୍ରେ ଆପଣ କୌଣସି ପ୍ରକାର ପରିବାର ରସ ପିଇପାରିବେ, ଯେପରି ଆପଣ ବିଟ୍ରୁଟ୍ର ରସ ପିଇପାରିବେ, ଟମାଟୋ ରସ ପିଇପାରିବେ, ଗୋଟେ ଗ୍ଲାସ୍ ଗାଜର ରସ ପିଇପାରିବେ, କାକୁଡ଼ି ରସ ପିଇପାରିବେ, କିମ୍ବା ୱାଟରମେଲନ୍ ଯାହାକୁ ଆପଣ କହିପାରିବେ, ତରଭୁଜ ରସ ପିଇପାରିବେ, ନହେଲେ ଆପଣ କୌଣସି ପ୍ରକାର ଫଳର ମଧ୍ୟ ରସ ପିଇପାରିବେ। ହେଲେ ଆପଣଙ୍କୁ ଆହୁରି ଏନର୍ଜି ମିଳିଥାଏ, ଆପଣଙ୍କ ମେଟାବଲିଜିମ୍ କିମ୍ବା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଯାଇଥାଏ, ଆପଣ ସୁସ୍ଥ ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ସପ୍ତମ ଜିନିଷ ହେଉଛି ସନ୍ଧ୍ୟା 7 ବେଳେ ଆପଣଙ୍କୁ ଆଉ ଥରେ ଗୋଟିଏ କପ୍ ଗ୍ରୀନ୍ ଟି ପିଇବାର ଅଛି। ହେଲେ ଆପଣଙ୍କୁ ଯଦି ଥକା ଲାଗୁଥିବ କିମ୍ବା ଆପଣଙ୍କୁ ଯଦି ଲାଗୁଥିବ କି ଆପଣଙ୍କ ଶରୀରରେ ଏନର୍ଜି ନାହିଁ ଅଲଗା କୌଣସି ପ୍ରକାର କାମ କରିବାକୁ, ତାହେଲେ ସେଇଟା ପୁଣି ଆପଣଙ୍କ ରିଡେଭଲପ୍ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ରାତି 9 ବେଳେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ସହିତ ଗୋଟେ ଗ୍ଲାସ୍ ବାତାବି ରସ ପିଇବାର ଅଛି। ଏହା ପିଇଲେ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଥାଏ ଏବଂ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସୁସ୍ଥ ରହିଥାଏ ଏବଂ ଆପଣଙ୍କୁ ଥକା ମଧ୍ୟ ଲାଗିନଥାଏ। ଶେଷ ଜିନିଷ ହେଉଛି ରାତି 10 ଆପଣଙ୍କୁ ପୁଣି ଥରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ମିଶାଇକି ପିଇବେ। ଏଇଟା ଆପଣଙ୍କର ଶେଷ ପିଆ ଜିନିଷ ହେବ, ଯେଉଁଟା ଆପଣଙ୍କର ଏମର୍ଜେନ୍ସି ଡାଏଟ୍ ପ୍ଲାନ୍ର ଲାଷ୍ଟ ଜିନିଷ ହେଉଥିବ। ତ ଆପଣ ଏହି ପ୍ଲାନ୍ଟା କରନ୍ତୁ ଏବଂ ଆପଣ ଜାଣିପାରିବେ ଆପଣ କୌଣସି ପ୍ରକାର ଅକେଜନ୍, ବାହାଘର, ବ୍ରତଘର, ରିସେପ୍ସନ୍, କେଉଁଠିକି ବି ଯଦି ଆପଣଙ୍କୁ ପତଳା ଦେଖାଯିବାର ଅଛି ତାହେଲେ ଆପଣ ପତଳା ଦେଖାଯାଇଥାନ୍ତି। କିନ୍ତୁ ପୁରା ଧ୍ୟାନରେ ରଖିବେ ଆପଣ ଚାହା କି ଜୁସ୍ ପିଲାବେଳେ ସେଥିରେ ଚିନି, ମହୁ କିମ୍ବା ସୁଗର ଫ୍ରି ପକାଇବେ ନାହିଁ। ଯଦି ଆପଣ ଚିନି, ମହୁ କିମ୍ବା ସୁଗର ଫ୍ରି ପକାଉଛନ୍ତି ତାହେଲେ ଆପଣଙ୍କ ଉପରେ ଏହି ଏମର୍ଜେନ୍ସି ଡାଏଟ୍ ପ୍ଲାନ୍ର କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ସିଏ ଆପଣଙ୍କର ଓଜନ କମାଇବା ସହିତ ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ତାକୁ ମଧ୍ୟ ବାହାର କରିଦେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆପଣ ଏହି ଡାଏଟ୍ ପ୍ଲାନ୍ଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନ୍ରେ ସେୟାର୍ କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର୍ କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ୍ ଓ ଟ୍ୱିଟର୍ରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।